ବିଦାୟ ନେଇଛି 2021। ଏକ ନୂଆ ସକାଳର ଅସମରୀ ସ୍ୱପ୍ନ ନେଇ ଆସି ପହଞ୍ଚିଛି 2022। ଆଜିଠୁ ଆରମ୍ଭ ହୋଇଛି ଏକ ନୂଆ ବର୍ଷ ବା ନୂଆ ଯାତ୍ରା। ବିଶ୍ୱର ବିଭିନ୍ନ ଦେଶରେ ନୂଆ ବର୍ଷର ଆରମ୍ଭ ବିଭିନ୍ନ ତାରିଖରେ ପାଳିତ ହୁଏ। ଭାରତୀୟ ସଂସ୍କୃତିରେ ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ନବ ବର୍ଷ ବୋଲି ଗଣନା କରାଯାଏ। ଆମ ଓଡ଼ିଆ ସଂସ୍କୃତିରେ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ନୂଆ ବର୍ଷ ବୋଲି ଗଣନା କରାଯାଏ। କିନ୍ତୁ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଆଜିଠୁ ଆରମ୍ଭ ହେଉଛି ନୂଆ ବର୍ଷ। ସମଗ୍ର ପୃଥିବୀରେ ଖ୍ରୀଷ୍ଟାବ୍ଦକୁ ଧରି ନାନାଦି କାର୍ଯ୍ୟ ନିରୂପଣ ହେଉଥିବାରୁ ଏହି ଦିନଟିକୁ ଗୁରୁତ୍ୱ ଦିଆଯାଇଛି। 2021 ସମଗ୍ର ପୃଥିବୀ ପାଇଁ ଥିଲା ଏକ ସଙ୍କଟଜନକ ବର୍ଷ। ବିଶେଷ କରି କରୋନା ମହାମାରୀ ସମଗ୍ର ଜୀବନ ଜୀବିକାକୁ ପ୍ରଭାବିତ କରିଥିଲା। ବର୍ତ୍ତମାନ କୋଭିଡ୍ର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ବିଶ୍ୱର ଚିନ୍ତା ବଢ଼ାଇଛି। ଡେଲ୍ଟା ଭାଇରସ୍ଠାରୁ 5 ଗୁଣା ତେଜିରେ ଓମିକ୍ରନ୍ ସଂକ୍ରମିତ କରୁଥିବା ନେଇ ବିଶେଷଜ୍ଞ ମତ ରଖିଛନ୍ତି। 2021 କିଛିଟା ଅସାବଧାନତା ହେତୁ କରୋନା ସଂକ୍ରମଣ ବୃଦ୍ଧି ପାଇଥିଲା। 2021 କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥିଲା। ଏନେଇ ଆୟୋଜିତ ହୋଇଥିବା ରାଲି ଓ ସଭା ସମିତିରେ ଖୋଲାଖୋଲି ଭାବେ କଟକଣା ଉଲ୍ଲଙ୍ଘନ ପରେ ଭାରି ପଡ଼ିଥିଲା। 2022 ମଧ୍ୟ ହେବାକୁ ଯାଉଛି ଉତ୍ତର ପ୍ରଦେଶ ସମେତ ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ମଣିପୁର, ଗୋଆ, ଗୁଜରାଟ ଆଦି ରାଜ୍ୟରେ ବିଧାନସଭା ନିର୍ବାଚନ, ଯାହାକୁ ନେଇ ଏବେଠାରୁ ରାଜନୈତିକ ମହଲ ସରଗରମ ହୋଇଛି। 2021 ନିର୍ବାଚନରେ ହୋଇଥିବା ଭୁଲ ଯଦି ପୁଣି ଥରେ ଏସବୁ ନିର୍ବାଚନରେ ପୁନରାବୃତ୍ତି ହୁଏ, ତେବେ ଗୋଷ୍ଠୀ ସଂକ୍ରମଣକୁ କେହି ଅଟକାଇ ପାରିବେ ନାହିଁ। ଏହି ବର୍ଷ ଭାରତରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଭଳି ସର୍ବୋଚ୍ଚ ସାମ୍ବିଧାନିକ ପଦ ତଥା 73ଟି ରାଜ୍ୟସଭା ଆସନ ପାଇଁ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ। 2021 3 କୃଷି ଆଇନ ବିରୋଧ କରି ହୋଇଥିବା କୃଷକ ଆନ୍ଦୋଳନ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କୃଷକ ଆନ୍ଦୋଳନ ସରକାରଙ୍କୁ ମଧ୍ୟ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଥିଲା। କିନ୍ତୁ କିଛି ଦିନ ତଳେ କୃଷି ମନ୍ତ୍ରୀ ଏହି ଆଇନର ପୁନଃ ପ୍ରଣୟନ ନେଇ ସୂଚନା ଦେଇଛନ୍ତି। ତେବେ ଦେଖିବାର ବିଷୟ ଏହି ବର୍ଷ ସରକାର ଓ କୃଷକଙ୍କ ମଧ୍ୟରେ କେଉଁ ପ୍ରକାର ବୁଝାମଣା ହେଉଛି, ସେମାନଙ୍କ ଭିତରେ ଚାଲିଥିବା ମତାନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ନା କୃଷକ ଆନ୍ଦୋଳନ ପୁଣି ଥରେ ତେଜୁଛି। 2021 ପିଲାଙ୍କ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ବହୁ ପ୍ରଭାବିତ କରିଥିଲା। କରୋନା ହେତୁ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବନ୍ଦ ରହିଥିଲା। ପିଲାଙ୍କ ଶିକ୍ଷାରେ ବାଧକ ସାଜିଥିଲା କରୋନା। ଏଣୁ ସରକାର ଅନଲାଇନ୍ ପାଠପଢ଼ାକୁ ଅଗ୍ରାଧିକାର ଦେଇଥିଲେ। କିନ୍ତୁ ଏହି ଅନଲାଇନ୍ ପାଠପଢ଼ା ମୋବାଇଲ ପ୍ରତି ପିଲାଙ୍କ ନିଶା ପାଲଟିଥିଲା। ଏହି ନିଶା ଏତେ ଭୟଙ୍କର ଥିଲା ଯେ ଅନେକ ନିରୀହ ପିଲାଙ୍କ ପ୍ରାଣ ନେଇଯାଇଥିବାର କିଛି ଦୃଶ୍ୟ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଥିଲା। ତେବେ 2022 ସ୍ୱାଭାବିକ ଭାବେ ଶ୍ରେଣୀଗୃହ ପାଠପଢ଼ା ଚାଲିପାରୁଛି କି ନାହିଁ, ଏବେ ଏହା ଦେଖିବାର ବିଷୟ ପାଲଟିଛି। 2021 ଭାରତ ଅନେକ ବୀରପୁତ୍ରଙ୍କୁ ମଧ୍ୟ ହରାଇଛି। ଏହି ବର୍ଷର ଶେଷ ଆଡ଼କୁ ଭାରତ ନିଜର ପ୍ରଥମ ସିଡିଏସ୍ ବିପିନ ରାଓ୍ୱତଙ୍କ ଭଳି ବୀର ସନ୍ତାନକୁ ହରାଇଥିଲା। କନ୍ନରେ ଚପର ଦୁର୍ଘଟଣାରେ ସିଡିଏସ୍ ବିପିନ ଏବଂ ତାଙ୍କ ପତ୍ନୀଙ୍କ ସମେତ 13 ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ବିୟୋଗ ଦେଶ ଓ ଦେଶବାସୀଙ୍କ ପାଇଁ ଶକ୍ତ ଧକ୍କା ଥିଲା। 2021 ପୂର୍ବ ବର୍ଷ ଅପେକ୍ଷା ଆର୍ଥିକ ସ୍ଥିତିରେ କିଛି ସୁଧାର ମଧ୍ୟ ଆସିଛି, ଯାହା ଏକ ଶୁଭ ସମ୍ବାଦ। ତେବେ 2021 ଅନେକ ଘଟଣା ଅଘଟଣ ସହ କିଛି ଭଲ ଓ କିଛି ଖରାପ ଭିତରେ ଅତିବାହିତ ହୋଇଯାଇଛି। ତେବେ ଆସନ୍ତୁ ଆଗାମୀ ଦିନ ପାଇଁ ସ୍ୱପ୍ନ ଦେଖିବା। 2022 ଦେଶରେ ସାମାଜିକ ଶାନ୍ତି ଓ ସଦ୍ଭାବ ବଜାୟ ରଖିବା ପାଇଁ ସମସ୍ତେ ମିଶି ପ୍ରୟାସ କରିବା। ସମଗ୍ର ପୃଥିବୀକୁ ମହାମାରୀରୁ ମୁକ୍ତ କରିବା ପାଇଁ ପ୍ରାର୍ଥନା କରିବା ସହ ସମସ୍ତଙ୍କ ସୁସ୍ଥତାର କାମନା କରିବା। ଏହି ପ୍ରାର୍ଥନା ସହ ଆମ ପରିବାର ତରଫରୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭକାମନା।